କୋର୍ଟରୁ ଗୋଟେ ନୋଟିସ୍ ପାଇଥିଲି, ଯେଉଁଥିପାଇଁ କି ଆଜି ମୋତେ ହାଜର ହେବାର ଥିଲା। ମୁଁ ଅଦାଲତକୁ ସମ୍ମାନ ଦେଇକି ଆଜି ମୁଁ ହାଜର ହୋଇଥିଲି, ଆଉ ସେଇଟା ନ୍ୟାୟ ପ୍ରକ୍ରିୟାର ଜିନିଷ, ୟାଠୁ ଆଉ ଅଧିକ କିଛି ମୁଁ କହିପାରିବିନି। ନାଇଁ, ସେଥିରେ କିଛି ମୋତେ ପଚରା ଯାଇନି, ମୁଁ ଆଉ ଅଧିକ କିଛି ସେ ବିଷୟରେ କହିପାରିବିନି। ଅଡ଼ିଓ ଭାଇରାଲ ଉପରେ ମୁଁ କାଲି ସ୍ପଷ୍ଟୀକରଣ ଦେଇଥିଲି, ସେ ଅଡ଼ିଓ ଭାଇରାଲ ବିଷୟରେ ମୁଁ ବିଶେଷ କିଛି ଜାଣିନାହିଁ। ଦ୍ୱିତୀୟ, ଅଡ଼ିଓ ଭାଇରାଲକୁ ଯଦି ସତ ବୋଲି ମାନାଯାଏ, ତାହେଲେ ଗୋଟେ ବାପା ତା ପୁଅକୁ ଉପଦେଶ ଦେଉଥିଲେ, ସେଇ ଉପଦେଶ ଦେବାର ହେଉଛି ମୋର ଗୋଟେ ମୌଳିକ ଅଧିକାର, ଆଉ ସେଇ ଉପଦେଶ ଦେବା ଦ୍ୱାରା ମୁଁ କୌଣସି ଭୁଲ କରିନି। ଝିଅ ପୁଅ ମିଶିକି ରହିବା ପାଇଁ ମୁଁ କିଛି ସେ ଭିତରେ ମୋର ଅସୁବିଧା ନାହିଁ, ସେଇଟା ସେମାନଙ୍କର ନିଜର ବ୍ୟକ୍ତିଗତ ଡିସିସନ, ଆଉ ସେଇ ଜିନିଷଟି ଅଦାଲତରେ ନ୍ୟାୟାଧୀଶରେ ବିଚାରାଧୀନ ଅଛି। ଯାହା ସେଥିରେ ନ୍ୟାୟ ପ୍ରକ୍ରିୟା ବିଚାରରୁ ଯାହା ଆସିବ ନିର୍ଦ୍ଦେଶ, ସେମାନେ ବି ପାଳନ କରିବା ଉଚିତ। ମୋ ବାପା ହିସାବରେ ସେମାନଙ୍କର ଇଚ୍ଛାକୁ ସମ୍ମାନ ଦେଉଛି। ଦେଖନ୍ତୁ, ଆପଣଙ୍କ ପୁଅ ରାଜି ହେଇଛନ୍ତି ଯେ ସିଏ ତାଙ୍କର ସ୍ତ୍ରୀ କହିକି, ଆପଣ ରାଜି ହେଇଛନ୍ତି ବୋଉ କହିକି? ମୋର ନିଶ୍ଚୟ ଦାୟିତ୍ୱ କିଛି ନା କିଛି ରହୁଛି, ସେଥିରେ ସେ ଦାୟିତ୍ୱ ପାଇଁ ଅଦାଲତଙ୍କର ନିର୍ଦ୍ଦେଶକୁ ମୁଁ ଅପେକ୍ଷା କରିଛି, ଅଦାଲତଙ୍କର ନିର୍ଦ୍ଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ସାମାଜିକ ଦାୟିତ୍ୱ ବୋଧେ ଭୁଲିଯିବା ଆମେ ଏଠି? ନାଇଁ, ଜମାରୁ ନୁହଁ, ସାମାଜିକ ଦାୟିତ୍ୱ ଭୁଲିବାର କୌଣସି ଆବଶ୍ୟକତା ନାହିଁ। ତ ଛଅ ଦିନ ହେଲାଣି ଆପସ ଆଲୋଚନା ହେଇପାରୁନି, ଆପଣ ନିଜ ବହୁ ସ୍ୱୀକାର କରୁଛନ୍ତି, ଦାବି ଯଦିଓ ସେ କରୁଛନ୍ତି, ହଁ ସ୍ଥାୟୀ ସମାଧାନ ପରବର୍ତ୍ତୀ ସମୟରେ ହେବ, କିନ୍ତୁ ଆପଣଙ୍କ ଉପରେ ତାଙ୍କର ଭରସା ରହିଛି ସେ ରହିବା ପାଇଁ କହିବେ? ସେ ଭିତରେ ମୁଁ ବହୁତ ଥର ମୋର ବୋହୂକୁ ଆପଣମାନଙ୍କ ମାଧ୍ୟମରେ ପରାମର୍ଶ ଦେଇଛି ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରହିବା ପାଇଁ। ସିଏ ରହିକି ୟା ପୂର୍ବରୁ ସିଏ ମାନେ ଏଇ ଯେଉଁ ରାଜରାସ୍ତାରେ ବସିଛନ୍ତି, ପ୍ରଥମେ ସେଇଠୁ ନିଜକୁ ପ୍ରତ୍ୟାହାର ହେବା ଉଚିତ। ସେଇଠୁ ପ୍ରତ୍ୟାହାର ହେଲେ ନିଶ୍ଚୟ ତା'ର ସମାଧାନ ରହିଛି। ସମାଧାନ ବର୍ତ୍ତମାନ ନାଇଁ, ଯେଉଁ ତାଲା ଖୋଲିଲେନି, ଅନ୍ୟାନ୍ୟ ଜିନିଷ ଏଗୁଡ଼ାକ ସବୁ ଅଦାଲତରେ ଅଛି ବିଚାରାଧୀନ, ୟା ବିଷୟରେ ମୁଁ ଅଧିକ ଟିପ୍ପଣୀ ଦେଇପାରିବିନି, ଆଉ ଅଦାଲତର ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତୁ, ତା'ପରେ ସେ ଅନୁସାରେ ଆମେ ଆଗକୁ ବଢ଼ିବା।